ସିସିଟିଭିରେ ଚୋରର ଚିତ୍ର, ଟଙ୍କା ବିଡ଼ା ନେଇ ପକେଟରେ ପୁରାଉଛି ଚୋର। ଥରେ ନୁହେଁ, ଏମିତି ଚାରିଥର ହାତ ସଫେଇ କରି ଟଙ୍କା ବିଡ଼ାକୁ ନେଇ ଚମ୍ପଟ ମାରିଛି ଚୋର। ଆଉ ଥରେ ଦେଖନ୍ତୁ ଚୋରର ଚାଲାକିକୁ, କେମିତି ଟଙ୍କା ବିଡ଼ା ନେଇ ପକେଟରେ ପୁରାଉଛି ଚୋର। ସିସିଟିଭିରେ କଏଦ ହୋଇଥିବା ଏ ଚିତ୍ର ହେଉଛି 10 ତାରିଖର। ସମୟ ସନ୍ଧ୍ୟା 6:15। ସ୍ଥାନ ନିମାପଡ଼ା ନିକଟ ଅମରେଶ୍ୱର ବଜାରର। ସଞ୍ଜୀବ ସାହୁଙ୍କ ସାର ଓ କୀଟନାଶକ ଦୋକାନରେ କଳାକନା ବୁଲାଇଛି ଚୋର। ତେବେ ପ୍ରଥମେ ଚାରିଛକ ଫାଣ୍ଡି ଓ ତାପରେ ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ ସଞ୍ଜୀବ। ହେଲେ ଫାଣ୍ଡି ପୋଲିସ ଚୋରର ଗାଡ଼ି ନମ୍ବର ଓ ମୋବାଇଲ ନମ୍ବର ମାଗି ଫେରାଇ ଦେଇଥିଲା। ନିମାପଡ଼ା ଥାନା ପୋଲିସ ବି ପିପିଲି ନିର୍ବାଚନର ବାହାନା ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି। ପରେ ଆମେ ନେଇକି ସେଠୁ ଫାଣ୍ଡିରେ ତାପର ସେକେଣ୍ଡ ଦିନ ସବୁ ଦେଲୁ, ତାର ସିଡ଼ି ସହ ଏଫଆଇଆର୍ ଫଟୋ ସବୁ ଦେଲୁ। ଦେଲା ପରେ ଚାରିଥର ପାଞ୍ଚଥର ଗଲୁ, ଚାରିଛକ ଫାଣ୍ଡି କହିଲା ସେମାନଙ୍କର ଗାଡ଼ିର ନମ୍ବର ରଖିଛ, ମୋବାଇଲ ରଖିଛ। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ସେସବୁ ଥିଲେ ଆପଣଙ୍କୁ ଜଣେଇ ନାହାନ୍ତୁ, ଆପଣ ଆମେ ତ ଆପଣଙ୍କୁ ସିଡ଼ି ଦେଲୁ, ତାପରେ ତାର ଫଟୋ ଆପଣ ଦେଲୁ, ଆପଣ ଧରନ୍ତୁ ନହେଲେ ଆପଣଙ୍କ ଥାନା ଉପରସ୍ଥ ଥାନାକୁ ଜଣାନ୍ତୁ, ସେମାନେ ଧରିକି କୁହନ୍ତୁ। ଏମିତି ଫାଣ୍ଡିକି 4-5 ଥର 7-8 ଥର ଗଲା ପରେ ସେମାନେ ଆମ କଥା କିଛି ଶୁଣିଲେନି। ପୁରା ଘଟଣା ଥିଲା ଏମିତି। 10 ତାରିଖ ସନ୍ଧ୍ୟା 6ଟାରେ ଦୁଇ ଜଣ ଯୁବକ ଦୋକାନକୁ ଆସିଲେ। ଜଣେ କଳା ହେଲମେଟ ପିନ୍ଧିଛି, ଆଉ ଜଣେ ଆଉ ମାସ୍କ ପିନ୍ଧିନଥିବା ଏ ଯୁବକ 30 ଟଙ୍କାରେ କୀଟନାଶକ କିଣୁଛନ୍ତି। 10 ମିନିଟ୍ ପରେ ପୁଣି ଆସିଲେ ଏହି ଦୁଇ ଯୁବକ। ସେତେବେଳେ ସଞ୍ଜୀବଙ୍କ ବାପା ପ୍ରାଣନାଥ ସାହୁ ଦୋକାନରେ ଥିଲେ। ପୁଣି 30 ଟଙ୍କାର କୀଟନାଶକ କିଣି 100 ଟଙ୍କା ଦେଇଥିଲେ ଯୁବକ। ଟଙ୍କା ଫେରାଇବା ବେଳେ ଦୋକାନୀଙ୍କୁ ପୁରୁଣା 50 ଟଙ୍କିଆ ଗୋଟିଏ ଦେବାକୁ ଅନୁରୋଧ କରିଥିଲେ। ଟଙ୍କା ଥିବା ଡ୍ରରେ ପୁରୁଣା 50 ଟଙ୍କିଆ ନାହିଁ ବୋଲି 63 ବର୍ଷୀୟ ପ୍ରାଣନାଥ କହିବା ପରେ ସେ ନିଜେ 50 ଟଙ୍କିଆ ଖୋଜିଦେବେ କହି ଡ୍ରରେ ହାତ ପୁରାଇଥିଲେ। ମହାଜନକୁ ଦେବାକୁ ପୂର୍ବରୁ ଡ୍ରରେ 1.5 ଲକ୍ଷ ଟଙ୍କା ରଖିଥିଲେ ସଞ୍ଜୀବ। ହେଲେ ଏକଥା ଜାଣିନଥିଲେ ତାଙ୍କ ବାପା। କଥାରେ ପ୍ରାଣନାଥଙ୍କୁ ବାନ୍ଧି ରଖି ହାତ ସଫେଇ କରି ଚତୁର ଚୋର 4ଟି ଟଙ୍କା ବିଡ଼ା ନେଇ ଚମ୍ପଟ ମାରିଥିଲେ। 6:10-15 ସମୟରେ ଏ ଚୋରିଟା ହେଇଛି। ଆମେ ଆସି ଯେତେବେଳେ ମହାଜନ ଆସିଛି ପଇସା ପାଇଁ, ମୁଁ ଖୋଜିଲା ବେଳକୁ ଡ୍ରରେ ପଇସା ନାହିଁ, ମୋ ଖୋଲା ପଇସା ଥୁଆ ହେଇଛି, ମୁଁ ସେ ପଇସାଟାକୁ ଆଉ ନଜର ଦେଇନି। ମୁଁ ଆସି ଖୋଜା ସେ ପଇସା ନାହିଁ, ତା ସେଇ ସମୟରେ ମୁଁ CCTV ବାପାଙ୍କୁ ପଚାରେ, ବାପା ପଇସା ଗଲା ନା? ଗୋଟେ ଲୋକ ଏମିତି ଖୋଜୁଥିଲା, ସେ ନେଇଛି କି? ମୁଁ ଖୋଜିଲା ବେଳକୁ CCTV ଫୁଟେଜ୍ ଖୋଜିଲି। ଖୋଜିଲା ପରେ ସେ ଲୋକଟି ଚାରିଥରରେ ମୋର 4ଟା ବିଡ଼ା ପଇସା ନେଇଯାଇଛି, ଯେ ପଇସା ଯେଉଁ ପଇସାଟାକୁ ଏମିତି ଭାବରେ ହାତ ସଫେଇ କରି ନେଇଛି, ବାପା ସେ ପଇସାକୁ ଜାଣିପାରୁନାହାନ୍ତି। CCTV ଭିଜୁଆଲରେ ଚୋରିର ସ୍ପଷ୍ଟ ଚିତ୍ର ଥାଇ ବି କାହିଁକି ଚୁପ୍ ବସିଛି ମୋ ପୋଲିସ? ପ୍ରମାଣ ପାଇବା ପରେ ବି ଚୋର ଧରିବା ବଦଳରେ କାହିଁକି ମୋବାଇଲ ନମ୍ବର ଓ ଗାଡ଼ି ନମ୍ବର ମାଗୁଛି ପୋଲିସ? ନିର୍ବାଚନ ବାହାନାରେ କାହିଁକି ନିଜ ଦାୟିତ୍ୱରୁ ପଛକୁ ହଟୁଛି ପୋଲିସ? ପୁରୀ SPଙ୍କ ପାଖରେ ଏ ବାବଦରେ ସୂଚନା ଅଛି ତ? ଚାରିଛକ ଫାଣ୍ଡି ଅନ୍ତର୍ଗତ ଅମରେଶ୍ୱର ବଜାରରେ ଥିବା ଏକ ସାର ଦୋକାନରୁ ଗତ ଶୁକ୍ରବାର ଦିନ 1.5 ଲକ୍ଷ ଚୋରି ହୋଇଥିବା ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଆମେ ନିମାପଡ଼ା ଥାନା ଅଧିକାରୀ ଏବଂ ଚାରିଛକ ଫାଣ୍ଡି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଗୋପୁର ପ୍ରଶାନ୍ତ ରାୟଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।